ଜାଣିଲୁ ସାଙ୍ଗ, ମୋ ବାପାଙ୍କର ଜେଜେ ବାପା ଯୋଉ ଥିଲେ ସେ ଟ୍ୟୁ ନେଇକି ଦୁବାଇ ପଢଉଥିଲେ। अच्छा। ପାଣି ସମୁଦ୍ର ଭିତରେ चल झूठा। ସେଠି ଗୁଡାଏ ଜାଗା ସେ କରିଦେଇଥିଲେ। ଆସିଲା ବେଳକୁ ଟ୍ୟୁ ପଙ୍କ୍ଚର ହେଇଗଲା। ଭାବିଲେ ଆଉ ତ ପୁଣି ଯିବାକୁ ଅସୁବିଧା ହେଇଯିବ, ବହୁତ ସମୟ ଲାଗୁଛି ଟ୍ୟୁରେ। अच्छा। ତ ସେ ଯୋଉ ଶେଖ ବୁଢା ନାହିଁ ଦୁବାଇର, ତାକୁ ପୁରା ଜମି ତାକୁ ଦେଇଦେଲେ। ସେ ଶଳା କଣ କରିଛି ଆଜି ବୁର୍ଜ ଖଲିଫା, ସେ ମ୍ୟୁଜିୟମ, ବୁଝିଲ ସବୁ ସେଠି କରିଦେଇଛି। ଜେଜେ ବାପାଙ୍କର ଯଦି ଟ୍ୟୁ ପଙ୍କ୍ଚର ନ ହେଇଥାନ୍ତା ସେ ସବୁ ଆଜି ଆମର ହେଇଥାନ୍ତା। ତୁ ଶୁଣୁ ସାଙ୍ଗ, ଏଇଟା ଯେତେ ପେନ୍ ଅଛି ସବୁ ମୋ ବାବାଙ୍କ ଜେଜେ ବାପା ତାଙ୍କ ଭାଇର ଥିଲା। भाई यहाँ पे क्या हो रहा भाई। ସେ ଟିକେ ଆପିଂ ଖାଇବା ପାଇଁ ସବୁ ରତନ ଟାଟାକୁ ଦେଇଦେଲେ। ଗୋଟେ ସିଗ୍ନେଚର ମାରିଲେ ସବୁ ଆମ ପଡିଗଲା। ସେଇଥିପାଇଁ ମୁଁ ଆଜି ଏଇଠି ବସିଛି, ନହେଲେ ଆମେ ପୁଡେଇ ଯାଇ କହିଥିଲା। ଆଜି ଅମ୍ବାନୀ ବଢିଆ ଆମ ଘରେ ବି ଲକ୍ଷ ଲକ୍ଷ ହଜାର ହଜାର ଚାକର ଖାଇଥାନ୍ତେ। हरामी हो। ଗୋଟେ ଲକ୍ଷ ଟଙ୍କା ଖାଇ ଚା ପିଇଥାନ୍ତି। कौन है ये लोग?